ଦେଖ, ନେକ୍ସଟ ଦେଖ, ଜାରଣ ଓ ବିଜାରଣ ପ୍ରତିକ୍ରିୟା ହେଲା କଣ? ଜାରଣ ଓ ବିଜାରଣ ପ୍ରତିକ୍ରିୟା, ବୁଝିହେଲା କି ନାହିଁ? ହୁଁ। ଦେଖ, ଜାରଣ କାହାକୁ କହନ୍ତି? ଜାରଣକୁ ଛୁଆ ଇଂଲିଶର ଅକ୍ସିଡେସନ କୁହନ୍ତି, ବିଜାରଣକୁ ରିଡକ୍ସନ କହନ୍ତି। ଇଂଲିଶ ଟର୍ମ ଟିକେ ଟିକେ ମୁଣ୍ଡରେ ପକେଇଥା। ଜାରଣକୁ କଣ କହନ୍ତି? ଅଛି। ଅକ୍ସିଡେସନ। ବିଜାରଣକୁ କଣ କହନ୍ତି? ରିଡକ୍ସନ। ବୁଝିହେଲା କି ନାହିଁ? ନେଗେଟିଭ ଅକ୍ସିଡେସନ ହେଲା ରିଡକ୍ସନ। ହଉ, ଏ ଜାଗାରେ କଣ ହୁଏ ନା, ଜାରଣ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନ ସଂଯୁକ୍ତ ହୁଏ। କଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ କିଏ ସଂଯୁକ୍ତ ହବ? ଅମ୍ଳଜାନ ସଂଯୁକ୍ତ ହୁଏ, ତାହାକୁ କଣ କହିବ? ଜାରଣ କହିବ। ତାମାନେ ଏଠି ଅମ୍ଳଜାନ ମିଶିବ। ଏକ୍ଜାମ୍ପଲ କଣ ନା, କାର୍ବନ ସହିତ ଅକ୍ସିଜେନର ପ୍ରତିକ୍ରିୟା। ସିମ୍ପଲ ମାନେ ଏକ୍ଜାମ୍ପଲ ନବା। କାହା ସହିତ? କାର୍ବନ ସହ ଅକ୍ସିଜେନର ପ୍ରତିକ୍ରିୟା। ତାହେଲେ କାର୍ବନ ଯୁକ୍ତ ଅକ୍ସିଜେନ କଣ ଦବ ନା, କାର୍ବନ ଡାଇଅକ୍ସାଇଡ। କଣ ଦବ? କାର୍ବନ ଡାଇଅକ୍ସାଇଡ ଦବ। ବୁଝିପାରିଲ ନା କିଏ ବୁଝିପାରିଲ? ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ ପଢିଥିଲେ, ମ୍ୟାଗ୍ନେସିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି ବା ଅମ୍ଳଜାନ ଉପସ୍ଥିତିରେ ଜଳିକିରି କଣ ଦିଏ? ମ୍ୟାଗ୍ନେସିୟମ ଅକ୍ସାଇଡ ଦିଏ। ତେଣୁ ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ ଦବ କଣ ନା, ମ୍ୟାଗ୍ନେସିୟମ ଅକ୍ସାଇଡ ଦବ। କଣ ଦବ? ମ୍ୟାଗ୍ନେସିୟମ ଅକ୍ସାଇଡ ଦବ। ସେମିତି ଗୋଟେ ଚିନା ମାଟି ପାତ୍ରରେ କଣ କରିବ? ଏଇଟା ଚିନା ମାଟି ପାତ୍ର, କିଛି କପର ନବ। କଣ ନବ? କପର। କପର କଣ ବେ? ତମ୍ବା। ପୁରା ସରୁ କପର ନବ। କପର ତାକୁ ଉତ୍ତପ୍ତ କରିବ। କଣ କରିବ? ଉତ୍ତପ୍ତ। ଉତ୍ତପ୍ତ କରିବ। ଉତ୍ତପ୍ତ କଲେ ଦେଖିବ କଣ ହବ ନା, ଧୀରେ ଧୀରେ ଏଇଟାର ବର୍ଣ୍ଣ ଚେଞ୍ଜ ହେଇକିରି ବ୍ଲାକ୍ କଲର ହେଇଯିବ। କପର ପରିବର୍ତ୍ତନ ହେଇକି କେ କଲର ହେଇଯିବ? ବ୍ଲାକ୍ କଲର ହେଇଯିବ। ତାହେଲେ କଣ ରିଆକ୍ସନ ହୁଏ? ଉତ୍ତପ୍ତ କରିବା ମାନେ ଅକ୍ସିଜେନ ସହିତ ରିଆକ୍ସନ କରେ ଉତ୍ତପ୍ତ ଅବସ୍ଥାରେ। ତେଣୁ କପର ଯୁକ୍ତ ଅକ୍ସିଜେନ ହେଲା ତବ କଣ ନା, କପର ଅକ୍ସାଇଡ ଦବ। କପର ଅକ୍ସାଇଡ, ଏଟା କଣ? କପର ଅକ୍ସାଇଡ। ଅକ୍ସିଜେନ ମିଶିଛି, ଅକ୍ସାଇଡ। କଲର କଣ ଛୁଆ ନା, ବ୍ଲାକ୍, କଳା ରଙ୍ଗ ଦବ। କି ରଙ୍ଗ ଦବ? କଳା ରଙ୍ଗ ଦବ। ତେଣୁ ଇଏ ହେଲା କଣ ନା, ରିଆକ୍ସନ କଲା ବା ପ୍ରତିକ୍ରିୟା କଲା। ଏଇଠି ଦେଖ ଛୁଆ, କପର ଅକ୍ସାଇଡ ମୁଁ ଏଇଠି ଲେଖି ଦଉଛି, ବ୍ଲାକ୍ ଲେଖି ଦଉଛି। ବୁଝିପାରିଲ ହେଲା କି? ହଉ, ବର୍ତ୍ତମାନ ଗୋଟିଏ ଜିନିଷ ଲକ୍ଷ୍ୟ କର ଯେ କପର ଅକ୍ସିଜେନ ସହିତ ମିଶିଲା ହେଲା, ମିଶିକିରି କଣ ହେଲା ନା, କପର ଅକ୍ସାଇଡ ଉଜାରିତ ହେଲା। ତେଣୁ କପର ଏଠି କଣ ହେଲା? କପର ଅକ୍ସାଇଡ କୁ ସିଓ ଲେଖି ଦଉଛି, ସିଓ ସରି, କପର ଅକ୍ସାଇଡ କୁ କଣ ହେଲା? ଜାରିତ ହେଲା। ଏଠି ଯେମିତି ଆମେ କଣ କହିପାରିବା ଛୁଆ? ମ୍ୟାଗ୍ନେସିୟମ ଅକ୍ସାଇଡ କୁ ଜାରିତ ହେଲା, କାର୍ବନ କାର୍ବନ ଡାଇଅକ୍ସାଇଡ କୁ କଣ ହେଲା? ଜାରିତ ହେଲା। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଇଏ ଗଲା କଣ ନା, ଜାରଣ ପ୍ରତିକ୍ରିୟା। କି ପ୍ରତିକ୍ରିୟା? ଜାରଣ ପ୍ରତିକ୍ରିୟା। ତେଣୁ ଅକ୍ସିଜେନ ମିଶିଲା, ଅକ୍ସିଜେନ ମିଶିକି ଯୋଉ ରାସାୟନିକ ପ୍ରତିକ୍ରିୟା ଘଟିଲା ତାକୁ ନର୍ମାଲି ଆମେ କଣ କହୁ? ଜାରଣ ପ୍ରତିକ୍ରିୟା କହୁ। ବୁଝିପାରିଲ? ତାପରେ ବିଜାରଣ ପ୍ରତିକ୍ରିୟା। କି ପ୍ରତିକ୍ରିୟା? ବିଜାରଣ ପ୍ରତିକ୍ରିୟା। ପ୍ରତିକ୍ରିୟା। ଏଠି କଣ ନା ଯୋଉ ରାସାୟନିକ ପ୍ରତିକ୍ରିୟାରେ ଉଦଜାନ ସଂଯୁକ୍ତ ହୁଏ ବା ହାଇଡ୍ରୋଜେନ ସଂଯୁକ୍ତ ହୁଏ। ବୁଝିପାରିଲ ନା କଣ ଛୁଆ, କଣ କହିଲି? ଉଦଜାନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ କଣ ଉଦଜାନ ସଂଯୁକ୍ତ ହୁଏ, ତାହାକୁ କଣ କହିବ? ବିଜାରଣ କହିବ। ବୁଝିପାରିଲ? କିଏ ସଂଯୁକ୍ତ ହବ? ଉଦଜାନ। ଜାରଣରେ କିଏ ସଂଯୁକ୍ତ ହଉଥିଲା? ଯୋଜା। ଅମ୍ଳଜାନ। ଏଠି କିଏ ସଂଯୁକ୍ତ ହବ? ଉଦଜାନ। ଉଦଜାନ ସଂଯୁକ୍ତ। ବୁଝିହେଲା? ଯେମିତିକା ଆମେ ଲେଖିପାରିବା, ଏ ଯୋଉ କପର ଅକ୍ସାଇଡ ଥିଲା CuO, ତାକୁ ଆମେ କଣ କରିବା ନା ଗରମ କରିବା। ଉତ୍ତପ୍ତ କପର ଅକ୍ସାଇଡରେ ଆମେ ହାଇଡ୍ରୋଜେନ ଗ୍ୟାସକୁ ପ୍ରବାହିତ କରେଇବା। ବୁଝିପାରିଲ କି ନାହିଁ? ଉତ୍ତପ୍ତ କପର ଅକ୍ସାଇଡ ଉପରେ ତା ଭିତରକୁ ହାଇଡ୍ରୋଜେନ ଗ୍ୟାସ କଣ କରିବା? ପ୍ରବେଶ କରେଇବା। ତାପ ଦେଲେ କଣ ହବ ନା ପୁଣି ଇଏ ଭାଙ୍ଗିକିରି କପର ପ୍ଲସ କଣ ହେଇଯିବ ନା H2O, ଜଳରେ ପରିଣତ ହେଇଯିବ। ତେଣୁ ଏଠି ଦେଖ କଣ ହେଲା ନା ଏ କ୍ଷେତ୍ରରେ କିସ ହେଇଛି ନା ଏଇଟା ବିଜାରିତ ହେଇଛି। କଣ ହେଇଛି? ହାଇଡ୍ରୋଜେନ ସଂଯୁକ୍ତ ହେଲା। ତେଣୁ କପର ଅକ୍ସାଇଡ କୋଉଠିକୁ ବିଜାରିତ ହେଲା ନା କପରକୁ ବିଜାରିତ ହେଲା। କୋଉଠିକୁ? କପର। ଇଏ ଦିଟା ତାଙ୍କର ରିଆକ୍ସନ କରିଯିବେ କିଏ କିଏ ବା ପ୍ରତିକ୍ରିୟା କରିଯିବେ। OH ମିଶିକି H2O ଦେଲେ, ଜଳ ଦେଲେ। ତେଣୁ ଏଠି ଆମେ କହିପାରିବା କପର ଅକ୍ସାଇଡ କୋଉଠିକୁ ନା କପରକୁ କଣ ହେଲା? ବିଜାରିତ ହେଲା। ବୁଝିହେଲା କି ନାହିଁ? କୋଉଠିକୁ ବିଜାରିତ ହେଲା? କପର ଅକ୍ସାଇଡ କୁ ବିଜାରିତ ହେଲା। ତେଣୁ ଦେଖ, ଏଠି ଯୋଉ ରହିଥିଲା କିଏ, ଏ ଯୋଉ ଜାରଣରେ ଦେଖିଲେ ଆମେ କଣ ଜାରଣ, ବୁଝିପାରିଲ କି ନାହିଁ? ଜାରଣରେ ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲେ ଯେ C+O2 କଣ ଦେଲା? CO2। ଏଠି ଅକ୍ସିଜେନ। ଏଠି ସେମିତି ବିଜାରଣରେ ଗୋଟେ ଜିନିଷ ଲକ୍ଷ୍ୟ କଲେ, ବିଜାରଣରେ କଣ ନା CuO + H2, Cu plus କଣ ଦେଲା? H2O। ତେଣୁ ଏଠି ୟାକୁ କଣ କୁହାଯାଏ ଅକ୍ସିଜେନକୁ ନା ଜାରକ କୁହାଯାଏ। କଣ କୁହାଯାଏ? ଜାରକ। କଣ? ଜାରକ। ୟାକୁ କଣ କୁହାଯାଏ ନା ବିଜାରକ। ବୁଝିପାରିଲ? ଯଦି ବି କିଏ କୁ ଅକ୍ସିଜେନକୁ ବି ବାହାର କରିନବ, ଆଉ ଯଦି ବି କିଏ ବାହାର କରିନବ, ତାହେଲେ ବିଜାରଣ। ତେଣୁ ବିଜାରଣର ଆହୁରି ଗୋଟେ ସଂଜ୍ଞା ଅଛି, ବୁଝିପାରିଲ? ଯଦି କୌଣସି ଅକ୍ସାଇଡରୁ ଅକ୍ସିଜେନ ବିଯୁକ୍ତ ହୁଏ, ତାହେଲେ କି ସେଟା କଣ ହେଇଯିବ? ବିଜାରଣ ପ୍ରତିକ୍ରିୟା ହଉ। ବୁଝିପାରିଲ କି ନାଇଁ? କୌଣସି ଯୌଗିକରୁ, ଆଉ ଗୋଟେ ଆମେ ଷ୍ଟାର ଲେଖୁଛେ, କୌଣସି ଯୌଗିକରୁ ଅକ୍ସିଜେନ ବିଯୁକ୍ତ ହେଲେ ତାହାକୁ ମଧ୍ୟ କଣ କୁହାଯାଏ? ବିଜାରଣ କୁହାଯାଏ। ବୁଝିପାରିଲ? କଣ କୁହାଯାଏ? ବିଜାରଣ କୁହାଯାଏ। ତାହେଲେ ଆମେ ଛୁଆ ଏଠି ଗୋଟେ ଏକ୍ଜାମ୍ପଲ ନବା। ଏକ୍ଜାମ୍ପଲ ZnO କଣ ହୁଏ? Zn ହେଲା ଜିଙ୍କ, ଅକ୍ସିଜେନ ଲାଗିଛି, ଅକ୍ସାଇଡ, ତେଣୁ ଜିଙ୍କ ଅକ୍ସାଇଡ। ଆମେ ଯଦି କାର୍ବନ ମିଶେଇ ଦବା କୋଉ ଅବସ୍ଥାରେ ନା ସେଇ ତାପ ଅବସ୍ଥାରେ, କୋଉ ଅବସ୍ଥାରେ? ତାପ ଅବସ୍ଥାରେ ମିଶେଇ ଦବା, ତାହେଲେ କଣ ହବ ନା ଜିଙ୍କ ଦବ ପ୍ଲସ କାର୍ବନ ମନୋକ୍ସାଇଡ ଦବ। କଣ ଦବ? ତେଣୁ ଏଠି ଆମେ କହିପାରିବା ZnO Zn କୁ ବିଜାରିତ ହେଲା, ବିଜାରିତ ହେଲା। ଏଥର ବୁଝିପାରିଲ ଛୁଆ? ZnO Zn କୁ କଣ ହେଲା? ବିଜାରିତ ହେଲା। ଓକେ, କିଏ ବୁଝିପାରିଲନି? କିଏ ବୁଝିପାରିଲନି? Any doubt? ସେ ଯାହା ବିଜାରିତ ଯେ ହେଲା, ସେ ସେକେଣ୍ଡ ସେଇଟା। ଏଇଟା। ଏଇଟା ତାମାନେ ଦେଖ, ମୁଁ ଏଠି କହିଲି କ'ଣ, କୌଣସି ଯୌଗରୁ ଅକ୍ସିଜେନ ବିଯୁକ୍ତ ଯଦି ବିଗୁଳେ। ଏଠି ଆମେ ଫାଷ୍ଟ ନେଇଥିଲେ ଉଦ୍ଜାନ ବା ହାଇଡ୍ରୋଜେନ ସଂଯୁକ୍ତ ହେଲେ ବିଜାରଣ, ଅକ୍ସିଜେନ ବି ଯଦି ବିଯୁକ୍ତ ହବ ତାହେଲେ ବି ସେ ବିଜାରଣ। ବୁଝିପାରିଲ କି ନାହିଁ? ତେଣୁ ଏଠି କାର୍ବନ ଅକ୍ସିଜେନକୁ କ'ଣ କଲା? ବାହାର କରିକି ନେଇଗଲେ, ହେଲା। ତେଣୁ ଇଏ ବି ZN, କେବଳ ଏତିକି ଲେଖିଛି, ZnO ZN କୁ ବିଜାରିତ ହେଲା। ବୁଝିପାରିଲ? ତାପରେ ଆଉ କିଛି ଛୁଆ ରାସାୟନିକ ପ୍ରତି ଜାରଣ ବୁଝିହେଲା, ବିଜାରଣ ବୁଝିହେଲା। ତେଣୁ ଏଠି ଛୁଆ ବିଜାରକ କିଏ ନା କାର୍ବନ ହଉଛି ବିଜାର। କଣ? କାର୍ବନ ଏଠି ବିଜାରକ ରୂପର କାମ କରେ। କିଏ କାମ କରେ? କାର୍ବନ ବିଜାରକ ରୂପର କାମ କରେ। ଓକେ, ନେକ୍ସଟ ଜାରଣ ବିଜାରଣ କେତେ ଜାଗାରେ ଅଛି। ଏ ଦି ପ୍ରକାର ପ୍ରତିକ୍ରିୟା ସାଇମଲ୍ଟେନିୟସଲି ହୁଏ। ସାଇମଲ୍ଟେନିୟସଲି ମାନେ ଏକ ସଙ୍ଗରେ ଘଟେ। এটা নিবে আমি। আচ্ছা। ତାକୁ ଏମିତି ଲେଖିବ, ଜାରଣ ହାଇଫେନ୍ ବିଜାରଣ। ତେଣୁ କେତେକ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ? ଉଭୟ ଜାରଣ ଓ ବିଜାରଣ ପ୍ରକ୍ରିୟା ଘଟିଥାଏ। ସେଇଟା କ'ଣ ନା ଜାରଣ ବିଜାରଣ, ତାକୁ ରିଡକ୍ସ ରିଆକ୍ସନ ବୋଲି କୁହନ୍ତି। ରିଡକ୍ସନ ଅକ୍ସିଡେସନ, ରିଡକ୍ସ ରିଆକ୍ସନ କୁହାଯାଏ। କ'ଣ କୁହାଯାଏ? ରିଡକ୍ସ ରିଆକ୍ସନ କୁହାଯାଏ। କ୍ଲିଅର ହେଲା ଛୁଆ? କିଏ ବୁଝିପାରିଲନି? ହେଲା, ବର୍ତ୍ତମାନ କିଛି ଆମେ ଏକ୍ଜାମ୍ପଲ ନବା। ଏ ଯୋଉ ଦେଖ, କପର ଅକ୍ସାଇଡ ନେଇଥିଲେ, କପର ଅକ୍ସାଇଡ କୁ ଉଦ୍ଜାନ ସହ ଏକ୍ଜାମ୍ପଲ, କପର ଅକ୍ସାଇଡ ର H2 ସହ ପ୍ରତିକ୍ରିୟା। ଯେମିତି ଆମେ ଦେଖିବା, ପୂର୍ବରୁ ବି ଦେଖିଥିଲେ, ପ୍ଲସ୍ H2 ଦବ କ'ଣ? ଏଇ ଯେଟା ମିଶିଯିବ Cu plus H2O। ତେଣୁ ଏଇଠି ଥିବା ଭଲକି ଲକ୍ଷ୍ୟ କର, କପର ଅକ୍ସାଇଡ କପରକୁ ବିଜାରିତ ହେଲା। ପୋଡିକି ଆସିଥିଲେ ଦିଟା କପା। କପର ଅକ୍ସାଇଡ କାହାକୁ? କପରକୁ ବିଜାରିତ ହେଲା। ବୁଝିପାରିଲ କି ନାହିଁ? ପୁଣି ଦେଖ, ହାଇଡ୍ରୋଜେନ ଅକ୍ସିଜେନ ସହିତ ମିଶିଲା। ତେଣୁ ହାଇଡ୍ରୋଜେନ ଅକ୍ସାଇଡ କ'ଣ ରେ? ଜଳ। ଜଳ ହଉଛି ହାଇଡ୍ରୋଜେନ ଅକ୍ସାଇଡ ହେଲା। ତେଣୁ ହାଇଡ୍ରୋଜେନ କ'ଣ ହେଲା ନା ଜାରିତ ହେଲା। ତେଣୁ ହାଇଡ୍ରୋଜେନ H2 କ'ଣ ହେଲା? ଜାରିତ ହୋଇ କ'ଣ ସୃଷ୍ଟି କଲା? H2O ସୃଷ୍ଟି କଲା। କ'ଣ ସୃଷ୍ଟି କଲା? H2O ସୃଷ୍ଟି କଲା। ତେଣୁ ଏଠି ଗୋଟେ ରହିଲା କ'ଣ? ବିଜାରଣ ରହିଲା, ଆଉ ଗୋଟେ ରହିଲା କ'ଣ? ଜାରଣ ରହିଲା। ତେଣୁ ଦିଟା ପ୍ରତିକ୍ରିୟା ସାଇମଲ୍ଟେନିୟସଲି ଚାଲିଲା। ବୁଝିପାରିଲ? ସେମିତି ଏନଦର ଏକ୍ଜାମ୍ପଲ, ଏ ଯୋଉ ନେଇଥିଲେ ZnO plus carbon. ଏଗୁଡ଼ା ସବୁ ଛୁଆ ତାପ, ବିନା ତାପର ହବନି। ବୁଝିପାରିଲ କି ନାଇଁ? ତେଣୁ ZN plus କ'ଣ? CO। ବର୍ତ୍ତମାନ ଏଠି ସେମିତି କ'ଣ ନିଜେ ଲେଖିପାରିବ ନା? ZnO ZN କୁ ବିଜାରିତ ହେଲା, କାର୍ବନ ଅକ୍ସିଜେନ ସହିତ ମିଶିକି କାର୍ବନ ମନୋକ୍ସାଇଡ କୁ ଜାରିତ ହେଲା। ବୁଝିପାରିଲ? ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା। ଆଉ ଗୋଟେ ଏକ୍ଜାମ୍ପଲ କ'ଣ? ମାଙ୍ଗାନିଜ ଡାଇଅକ୍ସାଇଡ ସହିତ ହାଇଡ୍ରୋକ୍ଲୋରିକ ଏସିଡ ମିଶେଇବା। କ'ଣ? Manganese MnO2 plus hydrochloric acid. ୟା ସହିତ ମିଶେଇଲେ କ'ଣ ହବ ନା ମାଙ୍ଗାନିଜ କ୍ଲୋରାଇଡ ଦବ, MnCl2 plus ଆଉ କ'ଣ ଦବ? H2O plus chlorine gas ଦବ। କ'ଣ ଦବ? Chlorine gas. ଏଠି ସେମିତି ଲେଖିପାରିବ କି ନାହିଁ? ଆଜ୍ଞା। ମାଙ୍ଗାନିଜ ଡାଇଅକ୍ସାଇଡ ମାଙ୍ଗାନିଜ କ୍ଲୋରାଇଡ କୁ ବିଜାରିତ ହେଲା, ଅକ୍ସିଜେନ ପଳେଇଛି। ବୁଝିହେଲା କି ନାହିଁ? ହାଇଡ୍ରୋଜେନ ଅକ୍ସିଜେନ ସହିତ ମିଶିଛି, ତେଣୁ ହାଇଡ୍ରୋଜେନ କଣ ହେଲା? ଜାରିତ ହେଲା। ପୁଣି ଦେଖ, ହାଇଡ୍ରୋକ୍ଲୋରିକ ଏସିଡ କିଏ ବାହାରିକି ପଳେଇଛି? ସିଏ। ହାଇଡ୍ରୋଜେନ ରୁ ହାଇଡ୍ରୋଜେନ ବାହାରିଛି। ତେଣୁ ହାଇଡ୍ରୋଜେନ ଯାହା ପାଖରୁ ବାହାରି ଯିବ, ସେ ବିଜାରଣ। ଜାରଣର ବି ଆଉ ଗୋଟେ ଲେଖି ଦେଇପାରିବ, ହାଇଡ୍ରୋଜେନ ବିଯୁକ୍ତ ହେଲେ ତାକୁ ବି ଜାରଣ କହନ୍ତି। ତେଣୁ ଏଠି ଇଏ ଏଇଟାକୁ କଣ ହେଇଛି ନା ଜାରିତ ହେଇ, କଣ ହେଇଛି? ଜାରିତ। ବିଜାରଣ। ବୁଝିହେଲା କି ନାହିଁ? ତେଣୁ ଯେହେତୁ ହାଇଡ୍ରୋକ୍ଲୋରିକ ଏସିଡ ରୁ ହାଇଡ୍ରୋଜେନ ବାହାରିକିରି କ୍ଲୋରିନ ହେଇଛି, ତେଣୁ ଏଠି ଯେହେତୁ ହାଇଡ୍ରୋଜେନ ବିଯୁକ୍ତ ହେଇଛି, ତେଣୁ ସିଏ ମଧ୍ୟ ଜାରଣ। ଯେମିତି ଅକ୍ସିଜେନ ବିଯୁକ୍ତ ହେଲେ କଣ? ଅକ୍ସିଜେନ ବିଯୁକ୍ତ ହେଲେ ବିଜାରଣ। ସେମିତିକା ହାଇଡ୍ରୋଜେନ ବିଯୁକ୍ତ ହେଲେ ଜାରଣ। ମୋଟ ଉପରେ ଆମେ ଦେଖିପାରିବା ଯେ ଅକ୍ସିଜେନ ସଂଯୋଗ ହେଲା କଣ ଆଉ ହାଇଡ୍ରୋଜେନ ବିଯୋଗ, ଇଏ ହେଲା ଜାରଣ। ବୁଝିହେଲା କି? ହାଇଡ୍ରୋଜେନ ସଂଯୋଗ, ଅକ୍ସିଜେନ ବିଯୋଗ, ଇଏ କଣ ନା ବିଜାରଣ। ଏଟାକୁ ଭଲକି ମନେ ରଖ। ଏଠି ତମକୁ କିଙ୍ଗ କଣ୍ଟା ନାଟ ଦଉଛି ଆଉ ପେଶୁ ହେଲା କି ସାର୍ ପିନ୍ କଣ୍ଟା ମାରିଦେନି ବା, ଖସିବନି ଆଉ। ତ ଦେଖାଯାଉଛି ନା ପିନ୍ କଣ୍ଟା? ହେର ମାରିଦବୁ ଖାତାରେ। ଡାଉଟ୍ ଆଉ ଡାଉଟ୍ କାହାର କଣ ରହିଛି କି? ତେଣୁ ଜାରଣ ବୁଝିଲ, ବିଜାରଣ ବୁଝିଲ, ଉଭୟ ଜାରଣ ବିଜାରଣ ପ୍ରତିକ୍ରିୟା କେମିତି ହୁଏ। ଏଇଠି ଛୁଆ ତମେ ତିନିଟା ଲେଖିବ। ଏଗୁଡ଼ା your self, ଏଇଟା your self, ଏଟା କାରଣ ଛୁଆ ପ୍ରତ୍ୟେକ ହଉଛି ଅବଜେକ୍ଟିଭ କ୍ୱେଶ୍ଚନ, 3 ମାର୍କିଆ, 2 ମାର୍କିଆ। ତେଣୁ ଏଇଟା ପୁରା ଭଲକି ମନେ ରଖିକି ପ୍ରାକ୍ଟିସ କରିକିରି ଶିଖିବ। ନା କେନ କ୍ୱେଶ୍ଚନ ବଢିବ ଅଛି? ଜାରଣ ବିଜାରଣ ପ୍ରତିକ୍ରିୟା କାହା କହନ୍ତି? ଗୋଟେ ରିଆକ୍ସନ ଦେଇ ଦେଇଥିବ, ଯୋଉ MnO2 hydrochloric acid ସହିତ ପ୍ରତିକ୍ରିୟା କଲେ କିପରି ଜାରଣ ଓ ବିଜାରଣ ଉଭୟ ପ୍ରତିକ୍ରିୟା ଘଟେ ଲେଖ। ଏମିତିକା କ୍ୱେଶ୍ଚନ। କ୍ୱେଶ୍ଚନ କେପଟେ କେମିତି ପଡିବ, ତମକୁ ପୁରା ଡିଟେଲ୍ସ ମନେ ରଖିତେ ପଡିବ। ବୁଝିପାରିଲ କି ନା? ଏହା ହେଲା। ତେଣୁ ଏଇ ଯୋଉ ଦିଟା ପଢେଇନି ଆଜି, ଫାର୍ଷ୍ଟଟା କଣ ପଢେଇନି? ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ, ଏତିକି ଲେଖିକି ପ୍ରାକ୍ଟିସ କରିଥିବ। କାଲିକି ଆଗେ ଦେମି, ଆଗେ ଲେଖିଦେ ଦେମି। କାହା ଭାଗ୍ୟର କେଟା ପଡିବ ଠିକ ଠିକଣା ନାହିଁ, ଆଉ କହିବନି ଯେ ଆମେ ଶିଖିନୁ। ଓକେ, ତେଣୁ ଆଜି ପାଇଁ ଏତିକି।